ଏମିତି ଯଦି ମୋ ଘର ଦ୍ୱାର ପଡ଼ିବ ମୋ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ଓହୋ ଆଲୋ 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 ମୋର ତ ମନେ ନାହିଁ ମୋ ପୁଅ ଆଉ ବୋହୂ ବଡ଼ ସହରକୁ ଯାଇଛନ୍ତି ସିନେମା ଦେଖି। ହେଇଟି ସତ କ'ଣ କହିବି ମୋ ପୁଅ ଆଉ ମୋ ବୋହୂ ଦି ଜଣ ଯାଇଥିଲେ ସିନେମା ଦେଖି। ମତେ ମୋ ପୁଅ କହିଲା ବୋଉ ଏ ବୋଉ। ମୁଁ କହିଲି କ'ଣ କିରେ? ମୋ ପୁଅ କହିଲା ମୁଁ ଆଉ ତୋ ବୋହୂ ଯାଉଛୁ ସିନେମା ଦେଖି, ଆସିଲା ବେଳେ ଡେରି ହେଇଯିବ, ତୁ ରୋଷେଇ କରି ଖାଇକି ଶୋଇପଡ଼ିବୁ। ଯେତେ ଯାହା ହେଲେ ମା ମନେ ପରା ବୁଝିବ ନା, ବୁଝିଲାନି। ସେଇଥିପାଇଁ ମୁଁ ସେ ଦି ଜଣଙ୍କୁ ଅପେକ୍ଷା କରିଛି, ଯେତେବେଳେ ସେମାନେ ଆସିବେ ମୁଁ ସେତେବେଳେ ଯାଇକି ଖାଇବି। ପୁଅଟା ସିନା କହିଦେଲା ମା ତୁ ଚିନ୍ତା କରନି, ମା ମନଟା ବୁଝିବନି ମୋର। ସତ କଥାଟା ହେଉଛି ମୋ ପୁଅ ଆଉ ମୋ ବୋହୂ ଦି ଜଣ ବାହାଘର ହେଇଥିଲେ। ତାଙ୍କର ଏଇ ନାତି ଟୋକାଟା ନୂଆ ନୂଆ ଆସିଛି ତ, ଯାଇଛନ୍ତି ବୁଲିବାକୁ। ସେଇଥିପାଇଁ 2 ଦିନ ହେଲାଣି ଆସିନାହାନ୍ତି, କାଳେ ଡେରି ହେଇଯାଇଥିବ। ଏଇ ଆମ ଯୋଉ ପୁଅ ମତେ କହୁଛି ବୋଉ ତୁ ସବୁବେଳେ ଘର ଘର ହଅନି। ମୁଁ କହିଲି କ'ଣ କିରେ ପୁଅ? କହୁଛି ବୋଉ ତୁ ସବୁବେଳେ ଘର ଘର ହଉଛୁ, ତୋ ବୋହୂ ରାଗୁଛି, ମୋ ପୁଅ ପାଠ ପଢି ପାରୁନି। ମୁଁ କହିଲି ହଉ ରେ ପୁଅ ହଉ, କହ। ନାତିଆ ଟୋକା ପାଠ ପଢି ପାରୁନି, ବୋହୂଟା ରାଗୁଛି, ହଉ ରାଗ, କେତେ ଦିନ ରାଗିବ ମୋ ଉପରେ? ମୋ ପାଟିଟା ଟିକେ ବଡ଼, ମୋ ବୁଢ଼ା କେବେଠାରୁ ମତେ ଛାଡ଼ିକି ଚାଲିଗଲାଣି, ସେଇଥିପାଇଁ ପାଟିଟା ଟିକେ ଗର ଗର ହଉଛି। ମୋର ଆଉ କ'ଣ ସେ ବୁଲିବା ସୁଖ ଅଛି ନା ସେ ଖାଇବା ସୁଖ ଅଛି? ମୋର ସୁଖ ଟିକେ କହିଲେ ଏଇ ଚବର ଚବର ହେବ। କ'ଣ କରିବି, ବୁଢ଼ୀ ହେଲେ ନା ଆଉ କିଛି କରିହେବନି। ଏଇ ଆମ ଯୋଉ ପାଖୁ ଟୋକା କ'ଣ ତା ନାଁଟା ତ, ହଁ ଜେଜେ ସମିତ୍ରିଟା ହେଇଥିଲା କନ୍ତୁ। ସବୁବେଳେ ଆସି ଆମ ବୁଢ଼ୀ ମାନଙ୍କର ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝିଯାଏ। ଆଜି ବି ଆସିଥିଲା, କହିଲା ମାଉସୀ ଜାଣିଛୁ ତୋ ପୁଅ ବୋହୂ କାହିଁକି ଆସିନାହାନ୍ତି? ମୁଁ କହିଲି କ'ଣ କିରେ ପୁଅ କାହିଁ ଏମିତି ପାଟିଟା କରୁଛୁ? ସେ କହିଲା ତୋ ପୁଅ ଆଉ ତୋ ବୋହୂ ତତେ ଗାଁ ଘରେ ଛାଡ଼ି ଦେଇକିରି ସହରରେ ନୂଆ ଘର କିଣିକି ରହିଗଲେଣି। ମୁଁ କହିଲି ବାବାରେ ତୁ ସତ କହୁଛୁ? ସେ କହିଲା ହଁ ମାଉସୀ, ଯେତେବେଳଠୁ ସେ କହିଲା ସେତେବେଳେ ତ ମୋ ମୁଣ୍ଡକୁ ପିତ ଚଢ଼ିଲା। ମୁଁ କହିଲି ହେଇରେ ବାଡ଼ି ଖିଆ, ତୁ ମୋ ପୁଅକୁ କହିବୁ, ଏନେ ତୁ ମୋ ପୁଅକୁ କହିବୁ, ତୋର ତ ଭାରି ସାହସ। ଆଇଲା ମୋ ପୁଅକୁ କହିବା ପାଇଁ। ଆଉ ଯଦି ବା ମୋ ପୁଅ ଏମିତି କରିଥିବ, ମୁଁ ମାଟା ତାକୁ କ'ଣ କ୍ଷମା ଟିକେ କରିପାରିବେନି? ତାପରେ ସେ କୁନ୍ଥୁ ପଥର ପଡ଼ିଥିବା ପୁଅକୁ ମୁଁ ଛାଡ଼ିଦେବି ନା, ଛାଡ଼ିପାରିବେ। ମୋ ପୁଅ ବୋହୂ ସିନା ମତେ ଏକୁଟିଆ ଛାଡ଼ି ଚାଲିଗଲେ, ମୋ ମା ବାପା କେବେ ଛାଡ଼ିପାରିବେନି, କେବେ ଛାଡ଼ିପାରିବେନି ତାଙ୍କ ମାନଙ୍କୁ।